ଗତକାଲି ମୋତେ ଗୋଟିଏ ନାଟକ ଦେଖିବାର ସୁଯୋଗ ପାଇଲି ମୁଁ। ଆହେ ନୀଳ ଶୈଳ ବହୁତ ଚର୍ଚ୍ଚିତ ହେଇଛି ଓଡ଼ିଶାରେ ଭିତରେ, ସୌମ୍ୟ ବାବୁଙ୍କ ପୃଷ୍ଠପୋଷକତାରେ ସେଠି ହେଇଛି, ବହୁତ ଉଚ୍ଚ କୋଟିର ନାଟକଟି ହେଇଛି, ଯେଉଁ ନାଟକରେ ତତ୍କାଳୀନ ମୋଗଲ ସାମ୍ରାଜ୍ୟର ଜଗନ୍ନାଥଙ୍କ ପ୍ରତି ମନୋଭାବନାର ପ୍ରତିଫଳନ ହେଉଛି। ତାକୁ ଯଦି ଆଜି ସମୟରେ ଆମେ ଉଲ୍ଲେଖ କରିଲା ବେଳେ କହିବା ଯେ ଆମେ ଧାର୍ମିକ ଉତ୍ତେଜନା ତିଆରି କରୁଛୁ, ଏଇଟା ତ ସତ ବି ହେଇପାରେ, କାହିଁକି ମୋଗଲମାନଙ୍କୁ ଗାଳି ଦେବା। କାଲି ତ ଏଇ ନାଟକ ମୁଁ ଦେଖିକି ଆସିଛି, ସୁରେନ୍ଦ୍ର ମହାନ୍ତିଙ୍କ ବହିକୁ ମୁଁ ଆହେ ନୀଳ ଶୈଳ ପଢ଼ିବି ଥିଲି ଆଗରୁ, କାଲି ବି ତାକୁ ଦେଖିକି ଆସିଲି। କିଛି ଜିନିଷ ଭାରତୀୟ ଜନଜୀବନରେ ଅସ୍ଥି ମଜାଗତ ହେଇଛି, କୁପ୍ରଥା କାରଣରୁ ହେଉ, ରୂଢ଼ିବାଦୀ କାରଣରୁ ହେଉ, କିମ୍ବା ସମାଜର କିଛି ଅବ୍ୟବସ୍ଥା କାରଣରୁ ହେଉ, ସେ ସତକୁ ସ୍ୱୀକାର କରିକି ଗୋଟେ ସମ୍ବିଧାନ ସମ୍ମତ ସମାଜ ତିଆରି କରିବା ପାଇଁ ଆମ ସମସ୍ତେ କଟିବଦ୍ଧ ପ୍ରତିବଦ୍ଧ। ସେ ବହିରେ ସେ ପ୍ରକାର କିଛି ଉପକ୍ରମ ଅଛି। ମୁଁ ଆଜି ଦୁଇ ତିନିଟି କଥା କେବଳ ଯେ ବହିର ସମ୍ପର୍କରେ ଉଲ୍ଲେଖ କରିବା ପାଇଁ ଚାହିଁବି। ୟାର ଓଡ଼ିଶା ସାଙ୍ଗରେ ସମ୍ପର୍କ କ'ଣ? ବନ୍ଧୁଗଣ, ଭାରତୀୟ ଜନତା ପାର୍ଟିର ଦୁଇ ତିନିଟା ଫେଜ୍ ଅଛି, ଜନସଂଘ, ଜନତା ପାର୍ଟି, ପରବର୍ତ୍ତୀ ଅବସ୍ଥାରେ 80 ଦଶକରୁ ଆକୁ ଆରମ୍ଭ କରିକି ପାଖାପାଖି 42 ବର୍ଷ ହେଲା ଭାରତୀୟ ଜନତା ପାର୍ଟି ନାଁରେ ପ୍ରବାସ। ଆଉ ତା ଭିତରୁ 84 ମସିହାର ଆଶ୍ଚର୍ଯ୍ୟଚକିତ ପରାଜୟ ପରେ, ଆପଣମାନେ ସମସ୍ତେ ଭାରତୀୟ ଜନତା ପାର୍ଟିର ସମର୍ଥକ ଶୁଭେଚ୍ଛୁ ହେଇନଥାଇପାରନ୍ତି, ହେବା ଗୋଟିଏ ପ୍ରଜାତନ୍ତ୍ରରେ ଆବଶ୍ୟକତା ବି ନାହିଁ। ଏଠି ଅନେକ ବନ୍ଧୁଙ୍କୁ ମୁଁ ଦେଖିଛି, ଏଇଠି ଦେଖିପାରୁଛି, ଯେଉଁମାନେ ପରମ୍ପରାଗତ ଭାବେ କେବେ କେବେ ମୋତେ ଟାହି ଟିପରା କରିଛନ୍ତି ଯେ ତୁମେ ଜୟ ଶ୍ରୀରାମ ପାର୍ଟି, ଆମ ଓଡ଼ିଆ ଲୋକମାନେ ଆମେ ଜୟ ଜଗନ୍ନାଥଙ୍କର ଅନୁଯାୟୀ, ତୁମଟା ଏଠି ଚାଲିବ ନାହିଁ। କିନ୍ତୁ ଆଜି ଧୀରେ ଧୀରେ ଜଗନ୍ନାଥଙ୍କର ରଥ ଭାରତୀୟ ଜନତା ପାର୍ଟି ଆଡ଼କୁ ମୁହଁଉଛି। ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ 2 ନମ୍ବର ଦଳ ହେଲାଣି। ଏ ନବୀନ ଭାଇଙ୍କ ଭଳିଆ ଲୋକ ଲେଖୁଛନ୍ତି, କାହିଁକି ଜଲ୍ଦି ହେଇଯାଉନି 1 ନମ୍ବର? ମୋର ପ୍ରଜାତନ୍ତ୍ରରେ ବିଶ୍ୱାସ ଅଛି, ସମୟ ଅନୁସାରେ ଆପଣଙ୍କ ସମାଲୋଚନାକୁ ପଥ୍ୟ କରିକି ଆମେ ଏ ରାଜ୍ୟର ଜନକଲ୍ୟାଣ ପାଇଁ 4.5 କୋଟି ଓଡ଼ିଆ ଲୋକଙ୍କର ଜୀବନରେ ଉତ୍ଥାନ କରିବା ପାଇଁ ଆମେ ପ୍ରଜାତନ୍ତ୍ରରେ ବିଶ୍ୱାସ ରଖିକି ଦିନେ ରାଜ୍ୟର ସେବା କରିବାର ଆମକୁ ସୁଯୋଗ ମିଳିବ, ଏ ଧୈର୍ଯ୍ୟ ଆମ ପାଖରେ ଅଛି, ସେଇ ବଡ଼ ଲକ୍ଷ୍ୟରେ ଆମେ ଲାଗିଛୁ। ମୁଁ ଆଜି ରାଜନୈତିକ ବିଷୟକୁ ଯିବା ପାଇଁ ଚାହୁଁନି। 84 ମସିହାର ପରାଜୟ ପରେ ଆଜି ଆଉ ଜଣେ ଚରିତ୍ର ଅଛନ୍ତି, ଅମିତ ଶାହା, ଭାରତୀୟ ଜନତା ପାର୍ଟି। ୟାକୁ ଆଲୋଚନା କଲାବେଳେ ଯଦି ଆଉ ଗୋଟିଏ ନାଁକୁ ଆମେ ଉଲ୍ଲେଖ କରିବା ନାହିଁ, ତାହେଲେ ପୁରା କାହାଣୀଟା ଆମକୁ ସ୍ପଷ୍ଟ ହେବନି। ତାଙ୍କ ନାଁ ହେଲା ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦି। ମୁଁ ଆଜି 2-3ଟି ଇନସାଇଟ୍ କଥା କହିବା ପାଇଁ ଚାହୁଁଛି। ସୌମ୍ୟ ବାବୁ କହିଲେ ଯେ ଆଜି ଏଇ ବହିରେ, ବହିକୁ ଯେଉଁ ଆମର ଅନିର୍ବାଣ କହିଲେ ଯେ ଏଇଟା ଗୋଟେ ଏକାଡେମିକ୍ ବୁକ୍, ଇଟ୍ସ ନଟ୍ ଏ ଫିକ୍ସନ୍, ୟା ଗୋଟିଏ ଗପ ନୁହେଁ, ଅନୁମାନ ନୁହେଁ, ଶୁଣା କଥା ନୁହେଁ। ରାଜନୀତିରେ ପରସେପ୍ସନ୍ରେ ନ୍ୟାରେଟିଭ୍ ତିଆରି ହୁଏ, ଧାରଣାରେ କଳ୍ପନା ତିଆରି ହୁଏ, କଳ୍ପନାରୁ ଖୋରାକ ମିଳେ ନୂଆ କଥା ଭାବିବାର। ଏ ବହିଟା ସେଇ ଆଧାରରେ ନୁହେଁ, କିନ୍ତୁ ମୁଁ ଆଜି 2-3ଟି ଇନସାଇଟ୍ କଥା କହିବା ପାଇଁ ଚାହୁଁଛି। 84 ମସିହା ନା ଏଇ ପାଇଁ ନେଲି, 84 ମସିହା ପରେ ତାର ବର୍ଷେ 2 ବର୍ଷେ ଆଗରୁ 84-85 ମସିହା ବେଳେ ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଅଛି ଅହମ୍ମଦାବାଦରେ। ଅହମ୍ମଦାବାଦ ମନ୍ଦିରରେ ମହାପ୍ରଭୁଙ୍କୁ ଜଳେଇ ଦିଆଯାଇଥିଲା, କାଠର ମୂର୍ତ୍ତି ସେଠି ବି ଅଛି, ସେ ମୂର୍ତ୍ତିକୁ ଅତତାୟୀମାନେ ଜଳେଇ ଦେଲେ। ତାର ପ୍ରତିବାଦ କରିବାରେ 2 ଜଣ ସଂଗଠକ ଥିଲେ, ସେ 2 ଜଣଙ୍କୁ କେହି ନାଁ ବି ଜାଣୁନଥିଲେ, ବଡ଼ ଘରର ଲୋକ ନଥିଲେ, ଜଣଙ୍କର ନାଁ ନରେନ୍ଦ୍ର ମୋଦି, ଜଣଙ୍କର ନାଁ ଅମିତ ଶାହା। ସେ 2 ଜଣ ଯାକ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତି ଗୁଜୁରାଟୀ ସମାଜରେ ଯେଉଁ ଆସକ୍ତି ଥିଲା, ଯେଉଁ ଭକ୍ତି ଥିଲା, କାରଣ ଗୁଜୁରାଟ ଧାରଣା ଅଛି ଯେ ଇଂରେଜ ଶାସନ ବେଳେ ଅହମ୍ମଦାବାଦ ସହରରେ ମହାମାରୀ ହୋଇଥିଲା, ସେ ସମୟରେ ଓଡ଼ିଶାରୁ ଜଣେ ସନ୍ଥ ଯାଇକି ଦ୍ୱାରକାରୁ ଫେରିକି ଅହମ୍ମଦାବାଦରେ ଅଟକିଥିଲେ, ସିଏ ସେତେବେଳେ ତତ୍କାଳୀନ ସେଠିକାର ନାଗରିକମାନଙ୍କ ସାଙ୍ଗେ ମିଶିକି ଗୋଟେ ସୂତ୍ର ବାନ୍ଧିଲେ,
ଅହମ୍ମଦାବାଦ ସହରକୁ ଯେଉଁଟା ୱାର୍ଲଡ ସିଟି କୁହାଯାଉଛି, ୱାର୍ଲଡ ସିଟିର ଗୋଟିଏ ଅଞ୍ଚଳରେ ଗୋଟିଏ ସୂତ୍ର ବାନ୍ଧିଲେ, ସେ ସୂତ୍ର ବାନ୍ଧିବା ପରେ ସେ ହଇଜା ସେ ଅଞ୍ଚଳରୁ ବନ୍ଦ ହୋଇଥିଲା। ସେବେଠୁ ପାଖାପାଖି 200 ବର୍ଷ ପୂର୍ବରୁ ମହାପ୍ରଭୁଙ୍କର ପ୍ରତି ଅନନ୍ୟ ଆସ୍ଥା ଗୁଜରାଟରେ ଅଛି, ବିଶେଷ କରିକି ଅହମ୍ମଦାବାଦ ସହରରେ ଅଛି।